ମୁମ୍ବାଇରେ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ାରୁ ଉନ୍ମୁକ୍ତ କାଣ୍ଡ ଝଗଡ଼ା ଏତେ ଆଗକୁ ବଢ଼ିଥିଲା ଯେ ଉତ୍ତ୍ୟକ୍ତ ଲୋକେ ସାତଟି ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ପୁଲିସ୍ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ କାବୁ କରିଛି। ତିନୋଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ମଧ୍ୟ ଆୟତ କରିଛି। ଆଜି ବିଶ୍ୱ ପୋଲିଓ ଦିବସ। ଚଳିତ ବର୍ଷର ଥିମ୍ ରହିଛି ପୋଲିଓ ନିପାତ। ବିଶ୍ୱରେ ଏଥିପାଇଁ ବିଭିନ୍ନ ସଚେତନ କରାଯାଉଛି। ବିଶେଷକରି ଆଜିର ଦିନରେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତାମିଲନାଡୁର କୋଏମ୍ବାଟୁରରେ ବିଶ୍ୱ ପୋଲିଓ ଦିବସ ଏବଂ ସ୍ୱଚ୍ଛ ଭାରତ ମିଶନ ପାଇଁ ସାଇକେଲ ର୍ୟାଲି ବାହାର କରାଯାଇଛି। ଏହି ସାଇକେଲ ର୍ୟାଲି 200 କିଲୋମିଟର ଯାତ୍ରା କରିବ। ର୍ୟାଲି କୋଏମ୍ବାଟୁରରୁ ଆଣ୍ଡାମାନ ଯାଏଁ ଯିବ। ର୍ୟାଲି ମାଧ୍ୟମରେ ପୁଲିସ୍, ପୋଲିଓ ଏବଂ ସ୍ୱଚ୍ଛ ଭାରତ ନେଇ ଲୋକଙ୍କୁ ସଚେତନ କରାଯିବ। ମେଘାଳୟର ଶିଲଂରେ ଫୁଲ ପ୍ରଦର୍ଶନୀ। ଭଳିକି ଭଳି ରଙ୍ଗ ବେରଙ୍ଗର ଫୁଲରେ ହସି ଉଠୁଛି ଶିଲଂ। ଏହାକୁ ଦେଖିବାକୁ ଦୈନିକ ଲୋକଙ୍କର ବେଶ୍ ଭିଡ଼ ଜମୁଛି। କୃଷି ବିଭାଗ ସୋସାଇଟି ଦ୍ୱାରା ଏହି ପ୍ରଦର୍ଶନୀର ଆୟୋଜନ କରାଯାଇଛି। ପ୍ରଦର୍ଶନୀର ମୂଳ ଲକ୍ଷ୍ୟ ହେଲା ଫୁଲ ବ୍ୟବସାୟ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା, ଯାହାଦ୍ୱାରା ଲୋକେ ଏଥିରୁ କିଛିଟା ଲାଭବାନ ହୋଇପାରିବେ। ଏହାସହ ଆଖପାଖ ଅଞ୍ଚଳରେ ଫୁଲ ଗଛ ଲଗାଇ ପରିବେଶକୁ ସୁନ୍ଦର ରଖିବା ଉଦ୍ଦେଶ୍ୟରେ ପ୍ରଦର୍ଶନୀର ଆୟୋଜନ କରାଯାଇଛି।